ଗତ 24 ଘଣ୍ଟାରେ ରାଜ୍ୟର ପାଗ ମୁଖ୍ୟତଃ ଭାବରେ ସୁବିଧା ରହିଛି। ଆଭ୍ୟନ୍ତର ଓଡ଼ିଶାରେ କେତେକ ଅଞ୍ଚଳରେ 38 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ସର୍ବୋଚ୍ଚ ଦିନ ତାପମାତ୍ରା ବଲାଙ୍ଗୀରଠାରେ 38.3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଗତକାଲି ଦିନ ତାପମାତ୍ରା 36.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ କଟକଠାରେ 36 ଡିଗ୍ରୀ ସେଲସିୟସ୍ ଦିନ ତାପମାତ୍ରା ରେକର୍ଡ ହୋଇଛି। ରେକର୍ଡ ହୋଇଥିବା ପ୍ରମୁଖ ତାପମାତ୍ରା ମଧ୍ୟରେ ବଲାଙ୍ଗୀରରେ 38.3 ଡିଗ୍ରୀ, ଝାରସୁଗୁଡ଼ା 38.2 ଡିଗ୍ରୀ, ଅନୁଗୁଳରେ 38.1 ଡିଗ୍ରୀ, ଆମର ଟିଟିଲାଗଡ଼ଠାରେ 38 ଡିଗ୍ରୀ, ଭୁବନେଶ୍ୱରରେ 36.6 ଡିଗ୍ରୀ ଏବଂ କଟକଠାରେ 36 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ କରାଯାଇଛି। କେତେକ ଅଞ୍ଚଳରେ ଦିନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 3-4 ଡିଗ୍ରୀ ଯାଏଁ ବ୍ୟବଧାନ ରହିଛି। ଯଦି ଦେଖିବା ଆମର ଯେଉଁ ବର୍ତ୍ତମାନ ରହୁଛି, ଯେଉଁ ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ ଆଜିଠାରୁ 28 ତାରିଖ ଯାଏଁ ଉପକୂଳ ଓଡ଼ିଶାର କିଛି ସ୍ଥାନରେ 37-39 ଡିଗ୍ରୀ ଯାଏଁ ଦିନ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ଥିବାବେଳେ ଆଭ୍ୟନ୍ତର ଓଡ଼ିଶାରେ 38-41 ଡିଗ୍ରୀ ଯାଏଁ ଦିନ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହିଛି। ଆଗାମୀ 3 ଦିନ ଯାଏଁ ଆମର ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ ଶୁଷ୍କ ବାୟୁ ପ୍ରବାହିତ ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଦିନ ତାପମାତ୍ରା ଆଗାମୀ 2-3 ଦିନ ମଧ୍ୟରେ 3-4 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। ତା ଛଡ଼ା ଏଇ ଯେଉଁ 16-18 ତାରିଖ ଯାଏଁ କିଛି କିଛି ସ୍ଥାନରେ ଏଇ ଯେଉଁ ତାତି ବୃଦ୍ଧି ହେବା ସହିତ କିଛି କିଛି ଜାଗାରେ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ଖାସ କରି ଯଦି ଦେଖିବା 16 ମାର୍ଚ୍ଚରେ ଆମର 8 ଜିଲ୍ଲାକୁ ଗ୍ରୀଷ୍ମ ପ୍ରଭାବ ବା ହିଟ୍ ୱେଭ୍ର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ମୟୂରଭଞ୍ଜ ଏବଂ ବାଲେଶ୍ୱର। ସେହିପରି 17 ତାରିଖରେ ମଧ୍ୟ ପାଖାପାଖି 10 ଜିଲ୍ଲାରେ ଆମର ଗ୍ରୀଷ୍ମ ପ୍ରଭାବ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା ଏବଂ ବଲାଙ୍ଗୀର। ତା ଛଡ଼ା ଆମର 18 ମାର୍ଚ୍ଚରେ ମଧ୍ୟ ଆଭ୍ୟନ୍ତର ଓଡ଼ିଶାର କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ସମ୍ଭାବନା ରହୁଛି, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର। ଯଦି ଦେଖିବା ଭୁବନେଶ୍ୱରରେ ଆଜି 38-39 ଡିଗ୍ରୀ ମଧ୍ୟରେ ଦିନ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଆମର ଯେଉଁ ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ବିଷୁବରେଖା ନିକଟରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି।